7 ବର୍ଷର ଶିଶୁର ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ସମ୍ବଲପୁର ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ମିଳିଥିବା ସୂଚନା ମୁତାବକ ଆଜି ସକାଳେ ସାହୁ କଲୋନୀ ଅଞ୍ଚଳର ସାହିଲ ସିଂ ତାର ଭାଇ ସାଙ୍ଗରେ ଯାଉଥିବା ବେଳେ ମହିଳା ଥାନା ନିକଟରେ ରାସ୍ତାକଡ଼ରେ ଗାଡ଼ି ଧକ୍କା ଦେବା ଫଳରେ ନାବାଳକ ଶିଶୁକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ରାସ୍ତାରେ ହିଁ ଶିଶୁର ମୃତ୍ୟୁ ଘଟିଥିଲା, ଫଳରେ ଉତ୍ତ୍ୟକ୍ତ ଲୋକେ ସମ୍ବଲପୁର ଟାଉନ ଥାନା ଘେରାଉ କରିଥିଲେ। ପୋଲିସ ଏ ଘଟଣାରେ ଗାଡ଼ିଟିକୁ ଜବତ କରିବା ସହ ଚାଳକକୁ ଅଟକ ରଖିଛି। ଉତ୍ତ୍ୟକ୍ତ ଲୋକେ ମୃତ ଶିଶୁର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନେଇ ଦାବି କରିଥିଲେ। ଦୀର୍ଘ ସମୟ ଥାନା ଘେରାଉ କରାଯାଇଥିବା ପରେ ପ୍ରଶାସନ ପରିବାରବର୍ଗଙ୍କ ସହ ଆଲୋଚନା ହୋଇଥିଲା। ଚଢ଼ିଦେଲା ଆଉ ତାକେ ଦୌଡ଼ିଲେ ଆମର ଇନୁ ଦେଖି ଚାଲିଲେ।